ଚଳିତ ବର୍ଷ ଶୀତ ବଢ଼ିବା ସହିତ ଚିଲିକା ମଙ୍ଗଳାଯୋଡ଼ିରେ ପକ୍ଷୀଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ପକ୍ଷୀମାନଙ୍କୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କର ମଧ୍ୟ ଭିଡ଼ ଜମିଲାଣି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଏସିଆ ମହାଦେଶର ସର୍ବବୃହତ୍ ଲୁଣାହ୍ରଦ ଚିଲିକାରେ ଶୀତଦିନେ ଜମୁଛି ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ। ହଜାର ହଜାର କିଲୋମିଟର ଆକାଶ ପଥ ଅତିକ୍ରମ କରି କାଜିକିସ୍ତାନ, ସାଇବେରିଆ, ଆଫଗାନିସ୍ତାନ, ବୁଲଗେରିଆ, ରୁଷ, ତୁର୍କୀ ଆଦି ଅଞ୍ଚଳରୁ ଚିଲିକାକୁ ଉଡ଼ି ଆସିଥାନ୍ତି ବିଦେଶୀ ପକ୍ଷୀ। ଚିଲିକାର ମଙ୍ଗଳାଯୋଡ଼ିରେ ପକ୍ଷୀମାନଙ୍କ ପାଇଁ ପ୍ରଚୁର ଖାଦ୍ୟ ଓ ବାସସ୍ଥାନର ସୁବିଧା ଥିବାରୁ ପକ୍ଷୀମାନେ ଏଠାରେ ଭିଡ଼ ଜମାଉଛନ୍ତି। ଦେଶୀ ବିଦେଶୀ ପକ୍ଷୀଙ୍କ କିଚିରି ମିଚିରି କୋଳାହଳରେ ଫାଟି ପଡ଼ୁଛି ମଙ୍ଗଳାଯୋଡ଼ି। ଚିଲିକାର ଟାଙ୍ଗି ରେଞ୍ଜରେ ବିଭିନ୍ନ ଅଞ୍ଚଳରେ ଲାଫିଙ୍ଗ ଟନ୍, ଗଡ଼ୱିଟ୍, ସାଣ୍ଡପାଇପର, ଗଡ଼ୱାଲ, ସ୍ପଟ୍ୱିଲ୍ ଡକ୍, ନର୍ଦର୍ନ ପିଣ୍ଟଲ, ରୁଡି ସେଲ୍ ଡକ୍ ଓ ଆଇବିସ୍ ଆଦି 9 ପ୍ରଜାତିର ବିଦେଶୀ ପକ୍ଷୀ ଚିଲିକାକୁ ଆସିଛନ୍ତି। ସେଥିମଧ୍ୟରୁ ନର୍ଦର୍ନ ପିଣ୍ଟଲ ବେଶୀ ଆସିଥିବାର ଦେଖିବାକୁ ମିଳିଛି। ଚିଲିକାକୁ ବିଦେଶାଗତ ପକ୍ଷୀ ଆସୁଥିବାରୁ ପକ୍ଷୀମାନଙ୍କୁ ଦେଖିବାକୁ ଧୀରେ ଧୀରେ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଲାଣି। ଆଉ ପର୍ଯ୍ୟଟକମାନେ ମଙ୍ଗଳାଯୋଡ଼ି ବୋଲି ପକ୍ଷୀଙ୍କୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି। ମଙ୍ଗଳାଯୋଡ଼ି ପ୍ରଥମ ଥର ପାଇଁ ଆସି ମାନେ ମୋ ଆଶାରୁ ବହୁତ ଉପରେ, ବହୁତ ଭେରାଇଟିଜ ପକ୍ଷୀ, ମାନେ ଏତେ ପକ୍ଷୀ ବି ମୁଁ ଆଗରୁ କେବେ ଦେଖିନଥିଲି। ପର୍ଯ୍ୟଟନ ସ୍ଥଳ ହିସାବରେ ଏହାର ଡେଭଲପମେଣ୍ଟ ବହୁତ ଅଧିକ ଦରକାର, ସୋ ଦ୍ୟାଟ୍ ଆଜି ମୁଁ ଦେଖିଲି ବହୁତ ବି ଟୁରିଷ୍ଟ ଆସିଥିଲେ, ଆହୁରି ବି ଆସିପାରନ୍ତେ। ଏହାର ଉନ୍ନତି ନିହାତି ଆବଶ୍ୟକ। ଯେଉଁମାନେ ଲୋକାଲ ଲୋକ କହିବା ଅନୁସାରେ ବହୁତ ମାନେ ଏତେ ସଂଖ୍ୟକ ପକ୍ଷୀ ଏ ବର୍ଷ ଅକ୍ଟୋବର ମାସରେ ଆସିବାଟା ସେମାନଙ୍କୁ ବି ଚକିତ କରୁଛି, ଆଶ୍ଚର୍ଯ୍ୟ ଲାଗୁଛି ସେମାନଙ୍କୁ। ଏ ୟୁନିକ୍ ଜାଗା ହେ हमें ये सब कुछ कहीं और देखने को नहीं मिला है। ये सारे माइग्रेटरी बर्ड और जिस तरीके से ये फैसिलिटीज़ हो रही हैं, ये और भी बढ़ानी चाहिए ताकि सब लोग आके इसको देखने की कोशिश करें और लोगों को पता लगे कि कैसे चल रहा है सब कुछ। ମଙ୍ଗଳାଯୋଡ଼ିଠାରୁ କାତମରା ଡଙ୍ଗାରେ ବସି ଚିଲିକାର ନୀଳ ଜଳରାଶିରେ ପକ୍ଷୀମାନଙ୍କ ଜଳକ୍ରୀଡ଼ା ଦୃଶ୍ୟ ଅତ୍ୟନ୍ତ ମନୋରମ। ପକ୍ଷୀମାନଙ୍କ ଚଳପ୍ରଚଳରେ ବାଧା ସୃଷ୍ଟି ନ ହେବା ପାଇଁ ଏଠାରେ ପକ୍ଷୀ ସୁରକ୍ଷା କମିଟି ଗଠନ କରି ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। ଚଳିତ ବର୍ଷ ଶୀତ ଆରମ୍ଭରୁ ପ୍ରାୟ 15,000-20,000 ବିଦେଶାଗତ ପକ୍ଷୀ ଚିଲିକାକୁ ଆସିଲେଣି। ବିଦେଶୀ ଓ ଦେଶୀ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ଏହାସହ ଚିଲିକାରେ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଖାଲି ସେତିକି ନୁହେଁ, ପର୍ଯ୍ୟଟକମାନଙ୍କ ଚିଲିକାରେ ବୁଲିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ପକ୍ଷୀ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଆଗକୁ ଥଣ୍ଡା ବଢ଼ିବାର ସମ୍ଭାବନା ଥିବାରୁ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବଢ଼ିବାର ଆଶା କରାଯାଉଛି। ଏ ବର୍ଷ ବହୁତ ଭେରାଇଟିର ପକ୍ଷୀ ଆସିଛନ୍ତି। ଗ୍ରୀନ୍ ଟେଲ୍, ସୋ ବ୍ଲୋର, ଗାର୍ଗିନ୍, କମନ୍ ଟିଲ୍, କଟନ୍ ଟିଲ୍, ବ୍ଲାକ୍ ଟେଲ୍ ଗଡ଼ୁଟି, ବ୍ଲାକ୍ ଟେଲ୍ ଗଡ଼ୁଟି ଏବେ ଅଧିକା ସଂଖ୍ୟାରେ ଆସି ପହଞ୍ଚିଗଲାଣି। ତାପରେ ଆହୁରି ଯେତେ ଶୀତ ପହଞ୍ଚିବ ଧୀରେ ଧୀରେ ପକ୍ଷୀ ଏଇ 4-5 ଦିନ ଭିତରେ ଲକ୍ଷାଧିକ ପକ୍ଷୀ ଆସିବାର ସମାଗମ ହେବାର ସମ୍ଭାବନା ଦେଖାଯାଉଛି। ଯିଏକି ଶୀତ ଯେତିକି ବଢ଼ିବ ଆହୁରି ବହୁତ ଚଢ଼େଇ ଆସିବେ। ଏବେ ବି ବହୁତ ଚଢ଼େଇ ଆସିଗଲାଣି, ଲୋକ ଏବେ ବି ଟୁରିଷ୍ଟ ବହୁତ ଖୁସି ଅଛନ୍ତି ବି ଚଢ଼େଇ ଦେଖିକିରି। ଆମର ଏଠି ବିଦେଶଗତ ପକ୍ଷୀ ପ୍ରାୟ ମାନେ 15,000-20,000 ଆସିଗଲେଣି। ଆମର ଅକ୍ଟୋବର ମାସରୁ, ଏଇ ଅକ୍ଟୋବର ମାସରୁ ଆମେ ହେଉଛି 11 ଅସ୍ଥାୟୀ କ୍ୟାମ୍ପ କରିଛୁ ଏବଂ ଆମର ସବୁ କ୍ୟାମ୍ପରେ 3-3 ୱାଚର୍ ଏବଂ ଗାର୍ଡ ଫରେଷ୍ଟର ମାନଙ୍କୁ ନିୟୋଜନ କରାଯାଇଛି। ଦେଖାଯାଉ ଚଳିତ ବର୍ଷ ମଙ୍ଗଳାଯୋଡ଼ି ବିହଙ୍ଗ ବିହାରକୁ କେତେ ସଂଖ୍ୟକ ପକ୍ଷୀ ଆସୁଛନ୍ତି ଏବଂ ପର୍ଯ୍ୟଟକମାନଙ୍କର କିଭଳି ଭାବରେ ଭିଡ଼ ଜମି ରହୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ବିକ୍ରମ କେଶରୀ ସାହୁ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।